ସାଙ୍ଗମାନେ, ଆମେ ଚିନି ବା ସୁଗାର ପ୍ରତିଦିନ ବ୍ୟବହାର କରିଥାଉ, ଚାହାରେ ହେଉ ବା ମିଠାରେ ହେଉ। ଏହି ଚିନି ଆମର ଖାଇବାର ଏକ ମୁଖ୍ୟ ଅଂଶ ହୋଇଯାଇଛି। ତେଣୁ ମୁଁ ଆଜି ଆପଣଙ୍କୁ ବତେଇବି ଫ୍ୟାକ୍ଟ୍ରିରେ କିପରି ଚିନି ବନାଯାଏ ଓ ଏଥିରେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଏ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚିନି ବନେଇବା ପାଇଁ ପ୍ରଥମେ ଆଖୁ ଗୁଡ଼ିକ ଗୁଣ୍ଡ କରାଯାଏ ଓ ଏହି ଗୁଣ୍ଡଟି ଆମର ଚପର ନାମା ନାମକ ଏକ ମେସିନ୍ କରିଥାଏ। ଏହି ମେସିନରେ ଗୁଣ୍ଡ କରିବାର ପ୍ରକୃତ କାରଣ ହେଉଛି ଆମେ ଆଖୁ ରସରୁ ପ୍ରପର ମାତ୍ରାରେ ଜୁସ୍ ବାହାର କରିପାରିବା। ଏହାପରେ ଖଣ୍ଡ ଖଣ୍ଡ ହୋଇଥିବା ଆଖୁ ଗୁଡ଼ିକ ମେସିନ୍ ସାହାଯ୍ୟରେ ସଫା କରାଯାଏ ଓ ଯେତେବେଳେ ଆଖୁ ଖଣ୍ଡ ଗୁଡ଼ିକ ସମ୍ପୂର୍ଣ୍ଣ ସଫା ହୋଇଯାଏ, ସେହି ଆଖୁ ଖଣ୍ଡ ଗୁଡ଼ିକ ଆମେ କ୍ରସର ଭିତରେ ଢାଳି ଦେଇଥାଉ, ଯାହାକି ଚୋପା ଆଉ ରସକୁ ଅଲଗା କରିଥାଏ ଓ ଏଥିରୁ ବାହାରିଥିବା ଚୋପା ଗୁଡ଼ିକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ। ଏହି ଚୋପା ଗୁଡ଼ିକ ଏତେ ପାୱାରଫୁଲ ଯେ ସମ୍ପୂର୍ଣ୍ଣ ସୁଗାର ଇଣ୍ଡଷ୍ଟ୍ରିରେ ଲାଗୁଥିବା ଜାଳେଣୀ ଅଭାବ ଦୂର କରିଥାଏ ଏହି ଚୋପା ଗୁଡ଼ିକ। ଏହାପରେ ମିଲ୍କ ହାଉସରେ ହାସିଲ ହୋଇଥିବା ଜୁସ୍କୁ ପ୍ରୋସେସ ହାଉସକୁ ଟ୍ରାନ୍ସଫର କରିଦିଅନ୍ତି। ଏହାପରେ ଆଖୁ ରସ ଗୁଡ଼ିକ ପ୍ରୋସେସ ହାଉସରେ 75 ଡିଗ୍ରୀରେ ଗରମ କରାଯାଏ ଓ ଏଥିରେ ମିଲ୍କ ଅଫ୍ ଲାଇମ୍ ମିଶାଯାଏ। ଏହି ମିଲ୍କ ଅଫ୍ ଲାଇମ୍କୁ ମିଶାଇବାର ମୁଖ୍ୟ କାରଣ ହେଉଛି ଆଖୁ ରସରେ ଥିବା ଏସିଡିଟିକୁ ଏହା କମେଇଥାଏ। ଏହାପରେ ଆଖୁ ରସକୁ 107 ଡିଗ୍ରୀରେ ଗରମ କରି ତାକୁ ଆମେ କ୍ଲାରିଫାୟରରେ ଢାଳି ଦିଅନ୍ତି ଓ ସେହି ସମୟରେ ଅନେକ ଫୁଡ୍ ଗ୍ରେଡ୍ ଓ କେମିକାଲ ମିଶା ଯାଇଥାଏ, ଯାହା କାରଣରୁ ଜୁସ୍ରେ ଥିବା ଇମ୍ପ୍ୟୁରିଟି ଗୁଡ଼ାକ ତଳେ ବସିଯାଏ ଓ ସଫା ଆଖୁ ରସ ଗୁଡ଼ିକ ଉପରେ ଭାସିବାକୁ ଲାଗେ। ଏହାପରେ ସଫା ଆଖୁ ରସ ଗୁଡ଼ିକ ଇଭାପୋରେଟରକୁ ପଠାଯାଇଥାଏ। ଏଥିରେ ଆଖୁ ରସରେ ଥିବା ପାଣି ଗୁଡ଼ିକ ବାଷ୍ପ ରୂପେ ବାହାରି ଯାଇଥାଏ ଓ ଏଥିରେ ଗାଢ଼ା ଓ ପିଓର ଆଖୁ ରସ ଗୁଡ଼ିକ ରହିଯାଏ। ଏହାପରେ ମେସିନ୍ରୁ ବାହାରିଥିବା ଶିରା ଗୁଡ଼ିକୁ ଆଉ ଥରେ ଗରମ କରନ୍ତି ଓ ତାକୁ ପୁରା ବହଳା କରିଦିଅନ୍ତି। ଏହି ହାସିଲ ହୋଇଥିବା ବହଳା ଚିନିକୁ ପୁଣି ଆଉ ଥରେ ତାକୁ ମେଲ୍ଟ କରାଯାଏ ଓ ତାକୁ ଲିକରରେ ଢଳାଯାଏ। ଏହି ଲିକରରେ ଅନେକ ପ୍ରକାର କେମିକାଲ ମିଶାଯାଇଥାଏ, ଯାହାକି ଚିନିକୁ ଧଳା କରିବାରେ ସାହାଯ୍ୟ କରେ। ଏହାପରେ ପ୍ରସ୍ତୁତ ହୋଇଥିବା ଚିନିକୁ ଛଣାଯାଏ ଓ ତାକୁ ପ୍ୟୁରିଫାଇ କରାଯାଏ। ଶେଷରେ ହାସିଲ ହୋଇଥିବା ଚିନିକୁ ଗରମ ପବନ ସାହାଯ୍ୟରେ ସବୁ ଇମ୍ପ୍ୟୁରିଟିକୁ ସଫା କରାଯାଇଥାଏ। ଏହାପରେ ଚିନି ଆପଣଙ୍କର ପ୍ରସ୍ତୁତ ହୁଏ।